ଦେଖୁଛ କେମିତି ଭିଡ଼ିଓ ଏଇ ଫୁଲ ବନଉଛି। ଏଇଟା ଆମ ଦୀପା ଦେଖୁଛ କେମିତି ଭିଡ଼ିଓ ଏଇ ଫୁଲ ବନଉଛି। କେମିତି ବନଉଛି ଟିକେ ଦେଖନ୍ତୁ। ଦେଖିବୁ ଆଉ ତତେ ମୁଁ ଟିଭିରେ ଛାଡ଼ିଦେମି ତ ଆଉ ଆପଣମାନେ ଦେଖିପାରୁଥିବେ ରାତିର ଫୁଲ ବନା ହେଉଛି। ଫାଇନାଲି ଆମ ପଦ୍ମ ଫୁଲ ତିଆରି ସରିଯାଇଛି। हेलो गाइस, वेलकम टू माय न्यू ब्लॉग। ଚାଲନ୍ତୁ ଦେଖିବା ଆଜି ଗୁରୁବାର କେମିତି ଝୋଟି ଦିଆହେଇଛି ଦେଖନ୍ତୁ।